বিজেপি আসিও দরকার, মোদি সরকার আসিও দরকার, মোদির গ্যারেন্টি দরকার। বার মাসে তে পর্ব কিন্তু পাঁচ বর্ষকু থরে নির্বাচন পর্ব লোক বি টুপুরু টাপুরু যেওয়াড়ে গলে সিয়াড়ে চর্চা চাহা দোকান কথা কুহতু কিংবা হাটর কথা যেউঠিক যাবে সেইটি চর্চা নির্বাচন ইলেকশন নির্বাচনকু নেই যেভাবে চর্চা হচ্ছে উৎকণ্ঠা সাধারণ জনতা পাখে পড়ছে সরকার গড়বে জনতা পাঁচ বর্ষ পরে জনতা পুঁ দেখবে সরকার কি হব ওড়িশার এতে অনেক প্রশ্ন অসহ্য গরম সাগকু ତାତି ଧୀରେ ଧୀରେ ବଢ଼ୁଛି। ତାତି ସହିତ ରାଜନୀତିର ଆଉ ଏକ ତାତି ବର୍ତ୍ତମାନ ବଢ଼ି ଚାଲିଛି। ବର୍ତ୍ତମାନ ଓଡ଼ିଶା ରାଜନୀତି କଥା କୁହନ୍ତୁ ୟା କେନ୍ଦ୍ର ରାଜନୀତି କଥା କୁହନ୍ତୁ, ବିଜେପି ଆଉ ବିଜେପି ବିଜେଡ଼ି ମେଣ୍ଟ ଏତେ ମାତ୍ରାରେ ଚର୍ଚ୍ଚା ହେଇଛି। କେତେବେଳେ ବିଜେପି ବିଜେଡ଼ି ମେଣ୍ଟ କହୁଥିବା କଥା କହୁଥିଲା ବେଳେ କେତେବେଳେ ବିଜେପି ମେଣ୍ଟ ହେବନି ବୋଲି ମଧ୍ୟ ରାଜନୀତି ନେତା ମାନେ ପରିପ୍ରକାଶ କରିଛନ୍ତି। ମେଣ୍ଟକୁ ନେଇକରି କ'ଣ କହିବେ, ମେଣ୍ଟକୁ ନେଇକରି କ'ଣ ଆଲୋଚନା ଅଛି, ମେଣ୍ଟ କିଭଳି ଭାବରେ ହେବା ଦରକାର, କାହିଁକି ମେଣ୍ଟ ହେବା ଦରକାର, ବର୍ତ୍ତମାନ ମେଣ୍ଟ ହେଲେ ବର୍ତ୍ତମାନ ଓଡ଼ିଶାରେ ସରକାର ଗଢ଼ିବ କିଏ, ଏମିତି ବିଭିନ୍ନ ପ୍ରକାର ଚର୍ଚ୍ଚା ଗଣମାଧ୍ୟମ ଆଗରେ ପ୍ରକାଶ ମଧ୍ୟ ପାଇଛି। ବର୍ତ୍ତମାନ ଆମେ ମେଣ୍ଟକୁ ନେଇ ଆମେ ଆଜି ପହଞ୍ଚିଛୁ ମାଲକାନଗିରିର ଯେଉଁ ପ୍ରମୁଖ ହାଟ ଅଛି କାଲିମେଳା ହାଟ ମଧ୍ୟରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଆମେ କିଛି ସାଧାରଣ ଲୋକଙ୍କୁ ସାଧାରଣ ବ୍ୟକ୍ତିଙ୍କୁ ଯାଇ ପଚାରିବା ମେଣ୍ଟ ହେବା ଦ୍ୱାରା କ'ଣ ଲାଭ ଅଛି, ମେଣ୍ଟ କାହିଁକି ହେବା ଆବଶ୍ୟକ ଅଛି, ୟା ମେଣ୍ଟ ନହେଲେ ବର୍ତ୍ତମାନ ସରକାର ଓଡ଼ିଶାର ସରକାର ବର୍ତ୍ତମାନ କିଏ ଗଢ଼ିବ, ଡବଲ ଇଞ୍ଜିନ୍ର ସରକାର ଗଢ଼ିବ ବିଜେପି କହୁଥିଲା ବେଳେ ବିଜୁ ଜନତା ଦଳ କହୁଛି ବିଜେଡ଼ିର ନବୀନ ସରକାର ପୁଣି ଆଉଥରେ ନବୀନ ସରକାର ଆସିବା ଦରକାର ବର୍ତ୍ତମାନ ବିଜେଡ଼ି ପ୍ରକାଶ କରୁଛି। କିନ୍ତୁ ଏ ଭିତରେ ବଳି ପଡ଼ିଛି କଂଗ୍ରେସ ନା, କଂଗ୍ରେସ ମଧ୍ୟ ବଳି ପଡ଼ିନି, କଂଗ୍ରେସ ମଧ୍ୟ ବର୍ତ୍ତମାନ ମଇଦାନକୁ ଜୋରସୋରରେ ଧରିଛି ଯେ କଂଗ୍ରେସ ମଧ୍ୟ ସରକାର ଗଢ଼ିବ ଯେଉଁ ଆଶା ଦେଇଛି। ବର୍ତ୍ତମାନ ଆମେ ଗୋଟେ ହାଟରେ ପହଞ୍ଚିଛୁ, ହାଟ ମଧ୍ୟରେ ବିଭିନ୍ନ ପ୍ରକାର ସାଧାରଣ ଲୋକ ଅଛନ୍ତି, ଆମେ ପଚାରି ବୁଝିବା ସାଧାରଣ ଲୋକଠୁ ବର୍ତ୍ତମାନ ସରକାର ଗଢ଼ିବ କିଏ। ମାଉସୀ ନମସ୍କାର, ଆମେ କାଲିମେଳା ବ୍ଲକରେ ବର୍ତ୍ତମାନ ଆସି ପହଞ୍ଚିଛୁ। ବର୍ତ୍ତମାନ ଓଡ଼ିଶାର ଯେଉଁ ରାଜନୀତି ଅଛି, ବର୍ତ୍ତମାନ ସରକାର କିଏ ଆସିବା ଦରକାର, ଏପଟେ ବୁଲି ଯାଆନ୍ତୁ, ବର୍ତ୍ତମାନ ଓଡ଼ିଶାରେ କିଏ ସରକାର ଆସିଲେ ଭଲ ହେବ, ମୋତେ ତ ଏ ସମ୍ପର୍କ କିଛି ଜଣାନାହିଁ। ବର୍ତ୍ତମାନ ମୋଦି ସରକାର ଅଛନ୍ତି ଆଉ ନବୀନ ସରକାର ମଧ୍ୟ ଅଛନ୍ତି ଆଉ କଂଗ୍ରେସର ମଧ୍ୟ ସରକାର ଅଛି, ମୋଦି ଆସିବା ଦରକାର, ମୋଦି ଆସିବା ଦରକାର। ବର୍ତ୍ତମାନ ଆମର ଜଣେ ମା ମଧ୍ୟ କହିଛନ୍ତି ଯେ ମୋଦି ଆସିବା ଦରକାର, ଆମର ଆହୁରି ବହୁତ ଜଣ କିଛି ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଯାଇ ପଚାରି ବୁଝିବା ଯେ ସରକାର ବର୍ତ୍ତମାନ ଆସିବା କିଏ ଆସିବା ଦରକାର। ପ୍ରମୁଖ ବିଜେଡ଼ି ବିଜେପି କଂଗ୍ରେସ ପରେ ବି ଅନ୍ୟ ଦଳ ନିର୍ବାଚନ ଲଢ଼ିବେ, କିନ୍ତୁ ସରକାର ହେବ କି, ଏମିତି ଅନେକ ପ୍ରଶ୍ନକୁ ନେଇ ଆମେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ସାପ୍ତାହିକ ହାଟରେ। ହାଟରେ ରାଜନୀତି ଚର୍ଚ୍ଚା ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ? ଆଜ୍ଞା ଧନଞ୍ଜୟ ରାୟ। ଧନଞ୍ଜୟ ରାୟ, ବର୍ତ୍ତମାନ ଓଡ଼ିଶାରେ ନବୀନ ସରକାର 25 ବର୍ଷ ହେଲା ଅଛି, କେନ୍ଦ୍ରରେ ସରକାର ମଧ୍ୟ ବିଜେପିର ଅଛି ଆଉ କଂଗ୍ରେସ ମଧ୍ୟ ଅଛି, ତ ବର୍ତ୍ତମାନ କିଏ ସରକାର ଆସିବା ଦରକାର, ମୋଦି? ଏଠି ମଧ୍ୟ ଆମେ ଶୁଣିଲେ ଯେ ମୋଦି ସରକାର ଆସିବା ଦରକାର, ଆମେ ଆହୁରି କିଛି ଜଣଙ୍କୁ ଯାଇକି ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଆଉ ଜଣେ ପଛତ୍ରୀ ଅଛନ୍ତି ଯିଏ ହାଟକୁ ଆସିଛନ୍ତି, ସେ ବନ୍ଧୁକୁ ମଧ୍ୟ ପଚାରିବା ଯେ ବର୍ତ୍ତମାନ, ଆଜ୍ଞା ନମସ୍କାର, ବର୍ତ୍ତମାନ କେନ୍ଦ୍ରରେ ସରକାର ଅଛି ମୋଦି ଆଉ ବିଜେପିର ସରକାର ଅଛି, ରାଜ୍ୟରେ ବର୍ତ୍ତମାନ ନବୀନ ସରକାର ଅଛି ଆଉ କଂଗ୍ରେସ ମଧ୍ୟ ଅଛି, ତ ବର୍ତ୍ତମାନ କିଏ ଆସିବା ଦରକାର ସରକାରରେ, ମୋଦି ସରକାର? ତ ଇଏ ମଧ୍ୟ ପ୍ରକାଶ କରିଛନ୍ତି ଯେ ମୋଦି ସରକାର ଆସିବା ଦରକାର, ଆହୁରି ବହୁତ ଜନତା ଅଛନ୍ତି ଆମ ସହିତ, ଆମେ ଯିବା ଅତିଶୀଘ୍ର ସେମାନେ ଯାଇ ପଚାରି ବୁଝିବା। ବର୍ତ୍ତମାନ ଆମେ ଗୋଟେ ଯୁବ ବ୍ୟବସାୟୀ ଆମ ସହିତ ଅଛନ୍ତି, ସେ ଯୁବ ବ୍ୟବସାୟୀଙ୍କୁ ପଚାରିବା। ଆଜ୍ଞା, ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ରାଜ୍ୟରେ ନବୀନ ସରକାର ଅଛନ୍ତି, 25 ବର୍ଷ ନବୀନ ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ବର୍ତ୍ତମାନ ଓଡ଼ିଶାରେ କିଏ ସରକାର ଆସିବା ଦରକାର? ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ କିଏ ସରକାର ଆସିଲେ ଭଲ ହେବ, ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ ସରକାର? ବିଜେପି ଆସିବା ଦରକାର, ବିଜେପି ମୋଦି ସରକାର ଆସିବା ଦରକାର, ମୋଦିର ଗ୍ୟାରେଣ୍ଟି ଦରକାର। ବର୍ତ୍ତମାନ ରିପୋର୍ଟ ସଂଘର୍ଷ।